ଖୋଲୁଛି ରାଜ୍ୟ ସରକାରଙ୍କ ମିଛ ପ୍ରଚାର ପୋଲ। ବୁକ୍ଲେଟ୍ରେ ପ୍ରଚାର କରି ଅର୍ଥ ଆତ୍ମସାତ। କେଉଁଠି ପୋଖରୀ, କେଉଁଠି କେତେବେଳେ ମନ୍ଦିର ନାଁରେ ଠକେଇ। ନୂଆପଡ଼ା ସୀମାନ୍ତ ସିନାପାଲି ବ୍ଲକ ସୀମାନ୍ତ କୁସୁମ ଜୋର, ଏଠି ଥିବା ଏ ପଞ୍ଚମୁଖୀ ହନୁମାନ ମନ୍ଦିର ନିର୍ମାଣ ହୋଇଛି ସ୍ଥାନୀୟ ଲୋକଙ୍କ ଆର୍ଥିକ ଯୋଗଦାନରେ। କିନ୍ତୁ ଏ ବୁକ୍ଲେଟ୍କୁ ଦେଖନ୍ତୁ, ମନ୍ଦିର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 20 ଲକ୍ଷ ଅନୁଦାନ ଦିଆଯାଇଥିବା ଛପା ଯାଇଛି। ଠାକୁରଙ୍କ ନାଁରେ ବିଜେଡି ସରକାରଙ୍କ ମିଛ ପ୍ରଚାରକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଅସନ୍ତୋଷ। ପ୍ରାଇଭେଟ୍ ଫଣ୍ଡ୍ସ କଲେକ୍ସନ୍ କରିକରି ସବୁ କାମ ହେଇଛେ, ଆରୁ ଏବେ ରାଜ୍ୟ ସରକାର ଗୋଟେ ଇସ୍ତିହାର, କୁସୁମଜୋର ଗ୍ରାମ ପଞ୍ଚାୟତରେ ଗୋଟେ ଇସ୍ତିହାର ଟାଙ୍ଗିଛନ୍ତି, 20 ଲକ୍ଷ ବ୍ୟୟରେ ସ୍ୱତନ୍ତ୍ର ସହାୟତା ଯୋଜନାରେ ନବୀକରଣ ହେଇଛି ବୋଲିକରି କହିଛନ୍। ସରକାର ଇସ୍ତିହାର ବୋଲେ ପଞ୍ଚାୟତ ଇସ୍ତିହାର ଦେଇଛେ, ସେଠି ଆମେ କାମ କରିଛୁ ବୋଲିକରି। ମନ୍ଦିରଟା ସବୁ ଦାନ ପୁଣ୍ୟ ସବକର ସହଯୋଗରେ ସବୁ ଜିନ ଭକ୍ତମାନେ ଅଛନ୍, ଆମର ପାଖରେ ଆଖର ଯେତେ ବି ଭାରତର କି ଦେଶର ସବୁ ଆନିକିନା ଇନ ମନ୍ଦିରଟା ବନା ହେଇଛେ। ଆର୍ ଏଇଟା ସରକାର ଯେନ୍ଟା ଠକୁଛନ୍, ଏଇଟା 20 ଲକ୍ଷ ବୋଲିକରି ଯେନ୍ଟା କହୁଛନ୍, ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାନୁ ବୋଲିକରି ଯେନ୍ଟା ଦେଇଛନ୍, ଏଇଟା ତ ଆମେ କିଛି ନେଇ ଜାନବାର, ଆରୁ କିଛି ଇନ ମନ୍ଦିରନେ ସେ ପଇସାଟା ଜମା ନି ହେବାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ବି ଧରାପଡ଼ିଛି ବିଜେଡି ସରକାରର ମିଛ ପ୍ରଚାର। ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ନାଁରେ ବହୁ ଟଙ୍କା ହରିଲୁଟ ହୋଇଛି। କଣଲୋଇ ପଞ୍ଚାୟତରେ ବ୍ଲକ ପ୍ରଶାସନ ପକ୍ଷରୁ ଉନ୍ମୋଚିତ ପୁସ୍ତକରେ ଲୋକଙ୍କ ବ୍ୟକ୍ତିଗତ ପୋଖରୀକୁ ସରକାରୀ ଟଙ୍କାରେ ଖୋଳାଯାଇଥିବା ଫଟୋଚିତ୍ର ପ୍ରକାଶ ପାଇଛି। ଏହି ପୋଖରୀ ଖୋଳା ବାବଦକୁ ଟଙ୍କା କିଏ ଆତ୍ମସାତ କରିଛି ତାର ତଦନ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଆଜ୍ଞା, ନବୀନ ଓଡ଼ିଶା ମୋ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ହେଇଛି ସେଇଠି ସେ ବହିରେ ଦେଖିଲୁ ଯେ ଆଉ ଏଇ ବନ୍ଧର ଫଟୋ ଉଠା ହେଇଛି, କିନ୍ତୁ ଏ ବନ୍ଧରେ ସରକାରୀ ପଇସା ଟଙ୍କାଟେ ବି ଲାଗିନି କି ଆମେ ବି କୌଣସି ବେନିଫିଟ୍ ବି ପାଇନୁ। ଆଜ୍ଞା, ଏ ପୋଖରୀ ହେଉଛି 50-100 ବର୍ଷର ପୋଖରୀ, ଏଇଟା ଅଜା ବଡ଼ୁ ନଡ଼ୁ ଆମର ପୋଖରୀ ରାମ ପଠାଦାର ହେଉଛି ରାମଚନ୍ଦ୍ର ଦେହୁରୀ, ଆଉ ଏଇଠାରେ ମାଛ ଚାଷ କରୁନା ଆମେ ଏମିତି ଚଳୁଛୁ ଆଉ, କିନ୍ତୁ ଏଇଠାରେ ଟଙ୍କାଟେ ବି ସରକାରୀ ପଇସା ଲାଗିନି। ଆଜ୍ଞା, ଏମିତି ଯଦି ଆମ ପଞ୍ଚାୟତରେ ଯଦି ଏମିତି ପ୍ରାଇଭେଟ୍ ବନ୍ଧକୁ ଯଦି ଏମିତି ଫଟୋ ଉଠାନା ଯଦି ଏମିତି ଅଲ୍ ଓଡ଼ିଶା କେତେ ପଞ୍ଚାୟତ ଅଛି ସେଇଭଳିଆ ଯଦି ଫଟୋ ଉଠାନା ନେବେ ତାହେଲେ ତ ଏଇଟା ଦୁର୍ନୀତିର ଗନ୍ତାଘର ଓଡ଼ିଶା ହେଉଛି। ତେଣୁ ଏହାର ଠିକ୍ ଉଦିତ ତଦନ୍ତ କରି ଯିଏ ଏଠାରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ଆମର ଏଇଟା ଦୋହରି ବନ୍ଧ, ଆମର ଟଙ୍କାଟେ ବି ସରକାରୀର ଆମର ନଗେଇନୁ, ଆମ ନିଜ ହାତରୁ ପଇସା ଆମେ ଖର୍ଚ୍ଚ କରିକିରି ମାଛ ଚାଷ କରିକିରି ଆମେ 10-12 ଘର ଆମେ ଏମିତି ଏତିକ ତା କରୁ ଆଉ। ନିର୍ବାଚନ ପୂର୍ବରୁ ଅସ୍ତବ୍ୟସ୍ତ ଶାସକ ଦଳ, ଏଥିପାଇଁ ପ୍ରଚାର ସର୍ବସ୍ୱ ରାଜନୀତିରେ ମାତିଛି ବିଜେଡି। ସାରା ରାଜ୍ୟରୁ ସାମ୍ନାକୁ ଆସୁଛି ଏମିତି ମାଳ ମାଳ ମିଛ ପ୍ରଚାର ଚିତ୍ର। ଖଡ଼ିଆଳୁ ଗଣେଶ ରଣା ଓ ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।